ମତେ କହିଲେ ସିଆଡ଼ି ଅଛେ, ମୁଁ ବି ପଳେଇ ଗଲି ବିଏସ୍ଏସ୍ ଆଇଟିଆଇ କଲେଜ ହେଙ୍କି ପଲାଲି। ତାପରେ ହେନୁ ମତେ କହିଲେ ନା ଇନୁ ଡିପ୍ଲୋମା କଲେଜ ଅଛେ। ତାପରେ ଜାଣିଲି ଇନୁ ଲୋକମାନେ ନ ଜାଣି ଡିପ୍ଲୋମା କଲେଜ ଖୋଲିଛେ ବୋଲି ଗଭର୍ଣ୍ଣମେଣ୍ଟର ଗୋଟେ। ତାପରେ ଇନକେ ଆସିଲି ଏଣ୍ଟ୍ରାନ୍ସ ଦେଲି, ତ ବାପା କହିଲେ ଇନୁ ପଢ଼ବୁ, ତ ମୁଁ କହିଲି ଇନୁ ହାଲତ ଦେଖିକିରି କନଷ୍ଟ୍ରକ୍ସନ୍ ଅଧା ହେଇଛେ, ନାଇ ପଢ଼େ ମୁଇଁ, ନାଇ ପଢ଼େ ଇନୁ, ଇନୁ ନାଇ ପଢ଼େ। ଦେନ୍ ତାପରେ ଭାଗ୍ୟ ବି ମୋର ସାଥ ଦେଲା, ଇନୁ ହିଁ ପଢ଼ିଲି ମୁଇଁ, ଇନୁ ହିଁ ଆଇଲା ମୋର, ଇନୁ ହିଁ ପଢ଼ିଲି। ଦେନ୍ କାଁ ହେଲା, ଫାର୍ଷ୍ଟ କ୍ଲାସ୍ ବ୍ରିଜ୍ କୋର୍ସ ରେ ଆମକୁ ମତେ କହା ଗଲେ କି ବ୍ରିଜ୍ କୋର୍ସ ହେବା, ମୁଁ ଭାବିଲି ବୋଧେ ବ୍ରିଜ୍ ଉପରେ ପଢାପଢି ହେବା ବ୍ରିଜ୍ କୋର୍ସ ରେ, ବେଲେ ଏନ୍ତା ନାଇଁ ହେଲା, ବ୍ରିଜ୍ କୋର୍ସ ଟା ହେଲା। ଫାର୍ଷ୍ଟ କ୍ଲାସ୍ ହେଲା ବିଶ୍ୱାସର, ଆଉ ବିଶ୍ୱାସ ଯେନ୍ତା କି ହେଲେ ପୁରା ଏନ୍ତା ଏନ୍ତା ପୁରା ଏନ୍ତା ଏନ୍ତା, ମୁଁ ଭାବିଲି ଏଇଟା ସାର୍ ମୁଁ ଭାବିଲି ଏଇଟା ମାଛ ମାଛ କରିବେ ସାର୍ ବୋଧେ। ତ ତାପରେ ଷ୍ଟାର୍ଟିଂ ୱାର୍ଡ ତାଙ୍କର ମୁହଁରୁ ଶୁଣିବା ପାଇଲା କି ମୁଁ ମୋର ପାଖେ ଯେତେ ବି ଜ୍ଞାନ ଅଛେ ମୁଁ ସମୁଦ୍ର ଗୋଟେ ଡ୍ରପ, ସେଇଟା ପୁରା ଏକଦମ ବହୁତ ଭଲ ଲାଗଲା, ବହୁତ ଭଲ ଲାଗଲା। ଆଉ ତାଙ୍କର ଟିଚିଂ, ଆଉ ତାଙ୍କର ଟିଚିଂ ଏତେ ମାନେ ଏତେ ଡିଫରେଣ୍ଟ ସମ୍କିରନ ନୁ, ଆଜ ତକ ମୋର ଯେତେ ବି ଟିଚର ଦେଖି ସବୁଥିରୁ ବେଷ୍ଟ ହଉଛ ବିଶ୍ୱାସ ସାର। ତାପରେ ସେତେବେଳେ ତ ଜାଣିନି ଏତେ ଡିପ୍ଲୋମା ବୋଲେ କାଣ ମୁଇଁ ସେତେବେଳେ, ତାପରେ ଫାର୍ଷ୍ଟ ସେମ୍ ହେଲା, ଫାର୍ଷ୍ଟ ସେମ୍ ଆମେ ସବୁ ଏକ୍ଜାମ ଦେଲୁ, ଆଉ ସବୁ ସବୁ କ୍ଲାସରେ କ୍ୟାମେରା ଲଗା ହେଇଛି, ଭଲେ ନାଇଁ ଚାଲବା ଲଗା ହେଇଛି, ଲଗା ହେଇଥିଲା ଟାଇମରେ ହଁ। ତାପରେ ଏକ୍ଜାମ ସରିଲା, ଏକ୍ଜାମ ସରିଲା, ସେକେଣ୍ଡ ସେମିଷ୍ଟର ହେଲା, ସେକେଣ୍ଡ ସେମିଷ୍ଟର ରିଜଲ୍ଟ ନେବାରି ଦେ ଆମେ ଜାଣିନେ ସେତେବେଳେ ତ ଡିପ୍ଲୋମା କାଣା ହେଁ, ସେତେବେଳେ ତ ଆମେ ଜାଣିନେ ଦେଇ। ତାପରେ ଆମେ ସେକେଣ୍ଡ ସେମିଷ୍ଟର ଦେଲୁ, ଆମେ ସେକେଣ୍ଡ ସେମିଷ୍ଟର ଦେବାର ଆଗରୁ ଦୁଇ ଦିନ ଆଗରୁ ରିଜଲ୍ଟ ବାହାରିଲା, ସେଠି ଥିଲା ବ୍ୟାଗ କ୍ୟାମେରା ଲଗାଇଥିଲା ନା ସବୁ ରୁମ ଦି, ଆଉ ସମକୁ ଡରାବା ଲାଗି ଗୋଟେ ଜଣେ ଜଣେ ଆସିକରି କ୍ୟାମେରା ଟିକେ ପୁଛି ଦିଅନ୍, ଆମେ ଦେଖୁ ଏଟା ଟିକେ ଡର ଯେନ୍ତା କି ଲାଗୁ ଆମକୁ। ତାପରେ ଦେନ୍ ପଚାରିଲି ଦାଦା ବ୍ୟାଗ କେନ୍ତା କ୍ଲିୟର କରମୁ, ମତଲବ କେନ୍ତା ପାସ୍ ହେମୁ ଭଲ ମାର୍କ, ଦାଦା ମାନେ କହିଲେ କିଛି ନାଇଁ, ଯେତେ ପେଜ ଦେଇଥିବା 30 ପେଜ ଭରି ଦବ, 30 ପେଜ ଭରି ଦବ, ଆମେ ବି 30 ପେଜ ଭରି ଦେଲି ମୁଇଁ, ଆମେ ଜାଣିଛୁ କେନ୍ତା ଭରିଛୁ, ବାକି ପିଲାଙ୍କୁ ପଚାରି ଦବ କେନ୍ତା କେନ୍ତା ଭରିଛୁ ଆମେ, କୋଶ୍ଚିନ୍ ପଡିଥିଲା ଗୋଟେ ଡ୍ୟୁଟି ସାଇକେଲ ବୋଲି। ତ ମୁଇଁ ଭାବିଲି କାଁ ଲେଖମି ଡ୍ୟୁଟି ସାଇକେଲ ପଢିକି ଯାଇନି, ତୁମେ ଲେଖିଲି ଦ ପର୍ସନ ହୁ ଗୋ ଟୁ ହିଜ୍ ଡ୍ୟୁଟି ଇନ୍ ଇନ୍ ଦିସ୍ ସାଇକେଲ, ଗୋଟେ ଲୋକଟେ ଯେ ଗୋଟେ ଲୋକଟେ ଯେ ଡ୍ୟୁଟି ତା ସାଇକେଲ ଯାଇସି ତାକେ ଡ୍ୟୁଟି ସାଇକେଲ କହିସନ। ତାପରେ ପଢିଥିଲା ଗୋଟେ କ୍ୱେଶ୍ଚନ ଟାଇପ୍ ଅଫ ବସେସ, ତ ଟାଇପ୍ ଅଫ ବସେସ ରେ ଏକ୍ସାମ୍ପଲ କାଁ ଦେମି, ଲେଖିଲି ସିଟି ବସ୍, ପ୍ରାଇଭେଟ ବସ୍, ଆଉ ତାପରେ ପତି ବସ୍ ଦୁଇ ତିନିଟା ଆସିଲି ଆମ ସୋନପୁରୁ, ହେଟା ଲେଖିଲି, ତାପରେ ଏତେ ଲେଖି ଯାଏ ମନେ ବି ନା ଆସବା, ଆଉ ବି ବହୁତ ଲେଖି ଯାଏ ଯେନ୍ତା କି ଆମର ହଁ। ଏବେ ଗୋଟେ କ୍ୱେଶ୍ଚନ ଟେ ପଢିଥିଲା, ହ୍ୱାଟ ଇଜ ଟ୍ରାକ୍ସନ, ତ ଆମେ ତ ବନାବାର ବହୁତ ଏକ୍ସପର୍ଟ, ତ ଲେଖିଛୁ ଆମେ ଟ୍ରାକ୍ସନ ଇଜ ଏ ଫ୍ରାକ୍ସନ ଅଫ ଭୋଲ୍ଟେଜ ଆଣ୍ଡ କରେଣ୍ଟ, ଆମେ ଲେଖି ତାପରେ ତାପରେ ଆସିଲା ଆମର ଫିଫ୍ଥ ସେମ ସରିଲା, ସିକ୍ସ ସେମ କ୍ୟାମ୍ପସ ଆମେ ଆଇଲୁ କ୍ୟାମ୍ପସ ବ୍ୟବହାର, ତ ମ୍ୟାମ ଲିସା ମ୍ୟାମ କହିଲି ମ୍ୟାମ ମ୍ୟାମ କ୍ୟାମ୍ପସ ଲେଖି ଯିମି, ତ ମ୍ୟାମ କହିଲେ ତୁ ତ ରିଟର୍ନ କ୍ୱାଲିଫାଇ ନାଇଁ କରିପାରୁ ତୁ କଣ ଯିବୁ, ତ ମ୍ୟାଡାମ କି ନାଇଁ କରିକି ମୁଁ ଭୁବନେଶ୍ୱର ପଳେଇ ଗଲି, ତ ସେନୁ ଜଣା ଦେଲି ରିଟର୍ନ କ୍ୱାଲିଫାଇ କଲୁ ଆମେ, ଯେତେ ପିଲା ମ୍ୟାକ୍ସିମମ ବ୍ୟାଗି ପିଲା ଥିଲୁ, ତ ମ୍ୟାକ୍ସିମମ ବ୍ୟାଗି ପିଲା କ୍ୟାମ୍ପସ ପାଇଛୁ ଆମେ। ତାପରେ ଯେତେବେଳେ କ୍ୟାମ୍ପସ ପାଇଲା ପରେ ମ୍ୟାମ କଲ୍ କଲି, ମ୍ୟାମ କ୍ୟାମ୍ପସ ମିଳିଗଲା ବିଶ୍ୱାସ ନାଇଁ ହେବ, ଆମେ ମ୍ୟାମ କହିଲେ ମତେ ବି ବିଶ୍ୱାସ ନାଇଁ ହେବା, କେନ୍ତା ପାଇଲୁ କେନ୍ତା ପାଇଲୁ, ତ ମ୍ୟାମ କହିଲି ହେଦିନ ଡିସାଇଡ କଲି ଯେତେଟା ବ୍ୟାଗ ସେତେଟା କ୍ୟାମ୍ପସ ପାଇମି, ତାପରେ ଏର କଥାଟି ଭୁଲି ଗଲି। ଦିନେ ରୀତା ମ୍ୟାମ ଆସିଥିଲେ କ୍ଲାସ କେ, ତ ପଚାରିଲି ବାବୁ ୱାଟର ରେ କେନ୍ତା ନେପା ଯିବା,
વાટોથી ક્યાંથી નો ભાઈ? હું કહેલી મેમ સમકીરો તો મીટર બોલા ને, વાટો મીટર થઈ પારે બધું, વાટો મીટર તો એટલા બહુ આગ્રહ કરતા ભૂલી જઈ જેની સ્પીચ રે એડ કરી દઉં. તો તારપુરે અંદા 6 સેમ પારેલું અમે. તો તારપુરે ફેરવેલ તો પહોંચી ગયું અમે, બહુ કષ્ટે મસ્તે ફેરવેલ બહુ ભલ કરી છે મને, પૂરા ફાસ્ટ ટાઈમ નીકળ્યું લાસ્ટ ટાઈમ તો પહોંચવાટા બહુ કોસ્ટ એમ તો પહોંચી મું, ચિંતા નહીં. આવું સૌ પહેલું ગુટે ગુટે ફાટું છે, દેખું છે જે ચોલવા આવી જીનીસે ભર દઈ જો મેચા નું વારી મેચા દઈ જો ગુટે બોલ બધા હે મેચા ના લગી સેન્ટે પણ હા સ્ટેપ હા બેલે કિરી કરવા ચાહું છે. આવું બેસી નાઈન ટીકે ટીકે નર્વસ બી લાગુ છે. તો એતે અમાર અમર બહુત એતે ભલ ભલ ટીચર મને અછન, એતે ભલ અમકુ નોલેજ દે છન, તો સેથી લાગી મે બહુત થેન્કફુલ. આઉ હા સાંગો મને સાંગો ને તમકુ તો કે ભૂલી પારી ની તમે મને ધ બેસ્ટ ઇલેક્ટ્રિકલ મિકેનિકલ ઓલ બ્રાન્ચ ઇટીસી બ્રાન્ચ બી એક્સેટ્રા બી સિવિલ સિવિલ બ્રાન્ચ ફર્સ્ટ ઓર સેકન્ડ યર સંપુ તાકે ભૂલી ના પારું અમે હવા લે આર વર્ષ આવ ગયા અમું આમું જિંદા નહીં. આઉ બાકી મેમ સર સમકુ મતલબ થેન્ક યુ કહું છે, એટલે નોલેજ દેલે મતલબ બહુ જ્ઞાન દેલે, તો સેથી લઈ મુ બહુ થેન્ક યુ સો મચ.